ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଘରେ ବନା ହେଉଥିଲା ମଟନ୍ ଝୋଳ। ସ୍ପେଶିଆଲି ବନା ହେଉଥିଲା ହଜବେଣ୍ଡଙ୍କ ପାଇଁ। ଯେହେତୁ ଆଜି ହଜବେଣ୍ଡ ଆସୁଛନ୍ତି ଘରକୁ, ତ ମୁଁ ସ୍ପେଶିଆଲି ତାଙ୍କ ପାଇଁ ମଟନ୍ ଝୋଳ ବନାଉଥିଲି। ସବୁଠୁ ଫାଷ୍ଟ କୁକରକୁ ବସାଇ ଦେଇଥିଲି। କୁକରରେ ସୋରିଷ ତେଲ ଦେଇକି ସେଥିରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଏଗୁଡ଼ା ସବୁ ପକାଇ ଦେଇଥିଲି। ତାପରେ ସେଥିରେ କଟା ପିଆଜକୁ ପକାଇ ଦେଇଥିଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜି ନେଇଥିଲି। ତାପରେ ବଟା ମସଲାକୁ ପକାଇ ଦେଇଥିଲି। ବଟା ମସଲାରେ ମୁଁ ପକାଇ ୟୁଜ୍ କରିଥିଲି ରସୁଣ, ଅଦା ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଏତିକୁ ନେଇକି ବାଟି ନେଇଥିଲି। ଆଉ ତାକୁ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମସଲାକୁ ପକାଇ ଦେଇଥିଲି ଆଉ ମସଲାକୁ ଭଲସେ କଷିଥିଲି। ସେ ପର୍ଯ୍ୟନ୍ତ କଷିବାର ଅଛି, ଯେପର୍ଯ୍ୟନ୍ତ କି ମସଲା ଆଉ ତେଲ ଅଲଗା ଅଲଗା ନ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୋର ମସଲା ଅଲମୋଷ୍ଟ ହେଇସାରିଲାଣି, ଭଲସେ କଷି ହେଇଛି। ତ ଏବେ ମୁଁ ତା ଦେହରେ ପକେଇବି ଶୁଖିଲା ଶୁଖା ମସଲା ସବୁ। ଯେମିତିକି ଫାଷ୍ଟ ପକେଇଲି ହଳଦୀ ଗୁଣ୍ଡ, ତାପରେ ମୁଁ ପକେଇଲି ଜିରା ଗୁଣ୍ଡ, ତାପରେ ମୁଁ ପକେଇଲି ଲଙ୍କା ଗୁଣ୍ଡ। ଆମର ଘରେ ଲଙ୍କା ଟିକେ କମ୍ ଖାଆନ୍ତି, ମାନେ ରାଗ ଟିକେ କମ୍ ଖାଆନ୍ତି। କେବଳ ମୁଁ ହିଁ ଗୋଟେ ମଣିଷ ଯିଏକି ଟିକେ ମୋତେ ଟିକେ ସ୍ପାଇସି ପସନ୍ଦ, ଆଉ ସେଥିପାଇଁ ଆଉ କେହି ଖାଆନ୍ତିନି। ସେଥିପାଇଁ ଅଳ୍ପ ହିଁ ଲଙ୍କା ଗୁଣ୍ଡ ପକେଇଥିଲି। ଆଉ ଲାଷ୍ଟରେ ପକେଇଥିଲି ଗରମ ମସଲା ଗୁଣ୍ଡ। ବାସ୍, ଏତିକି ମସଲା। ବେଶୀ ମସଲା ମୁଁ ୟୁଜ୍ କରେନି, ଆପଣମାନେ ଜାଣିଛନ୍ତି। ତାପରେ ଯେଉଁଥିରେ ମୁଁ ମସଲାକୁ ବାଟିଥିଲି, ସେଇଥିରେ ଏକା ଟିକେ ପାଣି ନେଇକି ବାକି ତକ ଯାହା ମସଲା ଲାଗିଥିଲା ତାକୁ ଭଲସେ ଧୋଇ ଦେଇକିରି ସେଇ ପାଣିଟାକୁ ମୁଁ ସେଇ ଯେଉଁ ମସଲାରେ ପକେଇ ଦେଇଥିଲି। ଭାବିଲି ମସଲା ଗୁଡ଼ାକ ଯାହା ଟିକେ ଅଧେ ଲାଗିଛି, ତାକୁ କାହିଁ ବେକାର ୱେଷ୍ଟ କରାଯିବ, ତାକୁ ବି ୟୁଜ୍ ହେଇଯାଉ। ଦେନ୍ ଏବେ ଦେଖିପାରୁଥିବେ, ମୋର ମସଲା ୟେଲୋ ରେଡ଼୍ କଲର୍ ଦେଖାଯାଉଛି। ଆଉ ୟାକୁ ବି ଆମେ ବହୁତ ଭଲସେ କଷିବା ଏବେ। ଆଉ ମୋର ମସଲା କଷି ହେଇସାରିଲା ପରେ ତାପରେ ମୁଁ ସେଥିରେ ମଟନ୍ ତକ ପକେଇ ଦେଇଥିଲି। ଆକ୍ଚୁଆଲି ମସଲାରେ ମଟନ୍ ପକେଇ ସାରିଲା ପରେ ହିଁ ଲୁଣଟାକୁ ପକେଇକି ଏକା ସହିତ ମିକ୍ସ କରିଦେବା କଥା, ମେହନତ କମ୍ ହୁଏ। କିନ୍ତୁ ମୁଁ ଲୁଣ ପକେଇବାଟା ଭୁଲି ଯାଇଥିଲି। ତ ସେଥିପାଇଁ ମସଲାରେ ମିକ୍ସ କରି ସାରିଲା ପରେ ଯାଇକି ମୁଁ ଲୁଣ ପକେଇଲି। ସବୁବେଳେ ମୁଁ ଟିକେ ଲୁଣ ଟିକେ କମ୍ ପକାଏ, କାହିଁକି ନା ମୋର ଟିକେ ଲୁଣର ଭାଗ ମାପ ବହୁତ ଏପଟ ସେପଟ ହୁଏ। ବେଳେବେଳେ ବହୁତ ଅଧିକା ହେଇଯାଏ ତ ବେଳେବେଳେ ବହୁତ କମ୍ ହେଇଯାଏ। କମ୍ ହେଲେ ତ ମ୍ୟାନେଜ୍ କରିହେବ, କିନ୍ତୁ ଅଧିକା ହେଲେ ମ୍ୟାନେଜ୍ କରିହେବନି। ସେଇଥିପାଇଁ ମୁଁ ସବୁବେଳେ ଲୁଣ ଟିକେ କମ୍ ପକାଏ। ପଛେ ଲାଷ୍ଟ ଟେଷ୍ଟ କରିସାରିଲା ପରେ ଯଦି ଲୁଣ ନ ହେଇଥାଏ, ତ ମୁଁ ଆଉ ଟିକେ ପକାଇଦିଏ। ତ ସେଥିପାଇଁ ଲୁଣ ଟିକେ କମ୍ ପକାଏ। ଆପଣ ଆପଣଙ୍କ ହିସାବରେ ପକାଇବେ। ତାପରେ ମୁଁ ତାକୁ ତାର କୁକରର ଢାଙ୍କୁଣୀକୁ ବାସ୍ କଭର୍ କରିକି ରଖିଥିଲି, ସିଲ୍ କରିନଥିଲି। ଆଉ ପ୍ରତ୍ୟେକ 5 ମିନିଟ୍କୁ ଥରେ ମୁଁ ଖୋଲିକି ଦେଖୁଥିଲି କି କେତେ ବାଟ ଗଲା, କ'ଣ ହେଲା। ତ ଫାର୍ଷ୍ଟ ମୁଁ ଖୋଲିକି ଦେଖିଲା ପରେ ମଟନ୍ ମୋର ହେଇନଥିଲା। ଅବଭିୟସଲି ଏତେ ଜଲ୍ଦି ତ ହେବନି ମଟନ୍ଟା, ଯାହାହେଲେ ବହୁତ ଟାଇମ୍ ଲାଗେ। ଆଉ ଆପଣ ଯେତିକି ଟାଇମ୍ ନେବେ ମଟନ୍ ତିଆରି ପାଇଁ, ମଟନ୍ର ଟେଷ୍ଟ ବି ସେତିକି ଭଲ ହେବ। ଆଉ ଆପଣ ଯଦି ହଡ଼ବଡ଼ିରେ ବାସ୍ ଖାଲି ପାଣି ଦେଇକି ସିଝେଇ ଦେଇକି ଓହ୍ଲେଇ ଦେବେ, ତ ସେଟା ଜମା ଭଲ ଲାଗିବନି। ତ ଏଇଟା ମୁଁ ମଝି ମଝିରେ ପ୍ରତ୍ୟେକ 5 ମିନିଟ୍ 10 ମିନିଟ୍କୁ ଥରେ ଖୋଲି ଖୋଲିକି ଦେଖୁଥିଲି କି ମଟନ୍ରେ କ'ଣ ହେଲା। ଏବେ ଦେଖିପାରୁଥିବେ, ମୋର ମଟନ୍ରେ ପାଣି ଛାଡ଼ିଗଲାଣି। ଆଉ ଏବେ ଆଉ ଥରେ ମୁଁ ତାକୁ ଢାଙ୍କିକି ରଖିଦେବି 5 ଟୁ 10 ମିନିଟ୍ ପାଇଁ। ଆଉ ତାପରେ ଦେଖିବା କ'ଣ ହେଇଛି, କ'ଣ ନାହିଁ। ଦେନ୍ 5 ଟୁ 10 ମିନିଟ୍ ପରେ ମୁଁ ପୁଣି ଥରେ ଓପେନ୍ କରିଥିଲି, ତ ଦେଖିଥିଲି ମଟନ୍ ମୋର ଅଲମୋଷ୍ଟ ହେଇଗଲାଣି, ମାନେ ତା ଦେହରୁ ତେଲ ବି ଛାଡ଼ିଗଲାଣି। ଆପଣ ଯେମିତି ଜାଣିଥିବେ, ମଟନ୍ରେ ଚର୍ବି ଥାଏ, ତ ତେଲ ବାହାରିବାଟା ବାହାରିବ ଏକା। ତ ତେଲ ବି ବାହାରି ଯାଇଛି, ପାଣି ବି ଛାଡ଼ି ଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି ମୋର ମଟନ୍ରେ ପାଣି ଢାଳିକି ତାକୁ ଫୁଟେଇବାଟା। ତ ମୁଁ ଆଉ ମଟନ୍କୁ ବେଶୀ ଟାଇମ୍ କଷିବିନି। ମୋତେ ବନେଇବାର ଥିଲା ମଟନ୍ ଝୋଳ। ଆଉ ଝୋଳରେ ଟିକେ ପାଣି ପାଣି ଥିବ ଆଉ ପାଣି ଢାଳିଲେ ଝୋଳଟା ଭଲ ଲାଗେ। ଆଉ ଯଦି ପୁରାପୁରି ଡ୍ରାଏ କରିକି ପାଣି ଢାଳିଲେ, ଝୋଳଟା ଭଲ ଲାଗେନି। ତ ସେଥିପାଇଁ ମୁଁ ଏତିକି ପାଣି ଥିବ ଆଉ ମୁଁ ସେଥିରେ ମୁଁ ଗରମ ପାଣିକୁ ଢାଳିବି। ସବୁବେଳେ ମୁଁ ଗରମ ପାଣି ହିଁ ଦିଏ ଆଉ ନର୍ମାଲ ପାଣି ଜମା ଦିଏନି। ଆଉ ଏଇଠି ମୋର ପାଣି ବି ଗରମ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୋର ମଟନରୁ କେତେ ଭଲ ତାର ହେଇଯାଇଛି, ମାନେ ତେଲ ଛାଡ଼ି ଯାଇଛି, ଭଲସେ କଷି ହେଇଯାଇଛି। ଏବେ ମୁଁ ଗରମ ପାଣିଟାକୁ ଢାଳିଦେବି। ଆପଣ ଗରମ ପାଣି ଦେଖିକି ଢାଳିବେ, କାହିଁକି ନା ବେଶୀ କମ୍ ଢାଳିବେନି କି ବେଶୀ ଅଧିକା ଢାଳିବେନି। ବେଶୀ ଅଧିକା ଢାଳିଲେ ପାଣିଆ ଲାଗିବ, ବେଶୀ କମ୍ ଢାଳିଲେ ତଳେ ଲାଗିଯିବାର ଚାନ୍ସେସ୍ ରହିବ। ତ ଆପଣ ଆପଣଙ୍କ ହିସାବରେ ଢାଳିବେ, ସେଟାକୁ ଦେଖିକି ଟିକେ ଢାଳିବେ। ଆଉ ଏଇଠି ମୁଁ ପାଣି ଢାଳି ନେଇଥିଲି। ତାପରେ ମୁଁ ୟାକୁ ଏବେ ଯାଇକି ତାକୁ ମୁଁ ତାର ଢାଙ୍କୁଣୀକୁ ସିଲ୍ କରିକି ହ୍ୱିସିଲ୍ ଦେବା ପାଇଁ ଛାଡ଼ିଦେବି। ମୋର 50% ଅଲରେଡ଼ି କଷା ଟାଇମ୍ରେ କୁକ୍ ହେଇଯାଇଥିଲା, ଆଉ ବାକି ଥିଲା 50% କୁକ୍ ହେବା ପାଇଁ। ତ ମୁଁ ଲୋ ଫ୍ଲେମ୍ରେ ଏଇଟା ହ୍ୱିସିଲ୍ ଦେବା ପାଇଁ ଦେଇ ଦେଇଥିଲି। ଆଉ ଏବେ ଯାଇକି ମାନେ ଫାର୍ଷ୍ଟ ଆପଣ କେବେ ବି କୁକର ଢାଙ୍କୁଣୀକୁ ଢାଙ୍କିବେନି, ମାନେ ସରି, ସିଲ୍ କରିକି ରଖିବେନି। ତାକୁ ବାସ୍ ଢାଙ୍କିକି ରଖିବେ ଆଉ ଏବେ ଯାଇକି ସିଲ୍ କରିଦେବେ। ମୋର ହ୍ୱିସିଲ୍ ତିନିଟା ହେଇଯାଇଥିଲା। ଏବେ ମୋର ମଟନ୍ ରେଡ଼ି ହେଇଯାଇଛି। ମୁଁ ଏବେ ଟିକେ ଚେକ୍ କରିଦେଇଥିଲି କି ସିଝିଛି କି ନ ସିଝିଛି। ମୋର ମଟନ୍ ଭଲ ଭାବରେ ସିଝି ଯାଇଥିଲା। ଯେହେତୁ ମୋର ହଜବେଣ୍ଡ ଆଜି ଇଭିନିଂ ସୁଦ୍ଧା ପହଞ୍ଚିବେ, ଏବେ ଯାଏଁ ପହଞ୍ଚି ନାହାନ୍ତି, ତ ସେଥିପାଇଁ ମୁଁ ଏବେ ମଟନ୍କୁ ସର୍ଭ କରିକି ଦେଖାଉନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।